ସନତ ଗୋଟେ କଥା ହେଉଛି, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, ସ୍କୁଲର ଟପର ହୋଇଛି, 99.4% ରେଜଲ୍ଟ ହୋଇଛି, କେତେ ଆଶା ରହିଥିଲା ଏବେ କେତେ ଖୁସି ଲାଗୁଛି? ଏବେ ଆଶା ରହିଥିଲା 98-99 ଭିତରେ, ଇଂଲିଶ ଟିକେ ଇଂଲିଶରେ କମ୍ ରହିଥିଲା ଆଶା, ତଥାପି ବି ଅଧିକ ରହିଯାଇଛି, CBSE ଟିକେ ଲିବରାଲ ମାର୍କିଂ କରିଛି, ଭଲ ଲାଗୁଛି, ଖୁସି। ଚଳିତ ଥର ପାଟର୍ନ ଚେଞ୍ଜ ହେଲା, ଟର୍ମ ୱାନ୍ ଟର୍ମ ଟୁରେ ପରୀକ୍ଷା ହେଲା, ଟିକେ ଦ୍ୱନ୍ଦ୍ୱ ତ ନିଶ୍ଚିତ ରହିଥିବ, କେମିତି କେମିତି ପରୀକ୍ଷା ହେଲା ଟର୍ମ ୱାନ୍ ଟର୍ମ ଟୁ? ଟର୍ମ ୱାନ୍ MCQ ଥିଲା, ଟିକେ କନଫ୍ୟୁଜିଂ ଥିଲା, କିନ୍ତୁ ଟିଚର୍ ମାନେ ଆମକୁ ରେଗୁଲାର ପ୍ରାକ୍ଟିସ୍ କରିକି ଆମକୁ ଆକ୍ୱେଣ୍ଟ କରାଇ ଦେଇଥିଲେ ପ୍ୟାଟର୍ନ ସହିତ, ଆଉ ତାଦ୍ୱାରା ଆମର କିଛି ପ୍ରୋବ୍ଲେମ୍ ହେଇନଥିଲା, ଆଉ ଟର୍ମ ଟୁ ତ ଇଜି ଥିଲା ସବଜେକ୍ଟିଭ ପାର୍ଟ। ଯେତେବେଳେ କୁହାଯାଉଛି ICSEରେ ଗୋଟେ ଭଲ ରେଜଲ୍ଟ ହୋଇଥିଲା, କିନ୍ତୁ CBSEର ଆମେ ଦେଖିଲୁ ଦ୍ୱାଦଶରେ ଏତେ ଭଲ ରେଜଲ୍ଟ ହେଲାନି, ଟେନ୍ଥରେ ମଧ୍ୟ ଯେଉଁ SSEର ବୋର୍ଡ ପରୀକ୍ଷାର ରେଜଲ୍ଟ ଭଲ ହୋଇଥିଲା, ପୁରା ଓଭରାଲ୍ ଯଦି କିମ୍ବା ପରୀକ୍ଷା କୋଭିଡ଼ ସମୟରେ ଅଫ୍ଲାଇନ୍ରେ ଅନଲାଇନ୍ କ୍ଲାସ୍ ହେବା ତାପରେ ପରୀକ୍ଷା ହେବା, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଥିଲା କାହିଁକିନା ଆଗରୁ ଆମେ ଆସୁଥିଲୁ, ସ୍କୁଲକୁ ଆସୁଥିଲୁ, ଅଫ୍ଲାଇନ୍ରେ ଟିଚର୍ସମାନଙ୍କ ସହିତ ଇଣ୍ଟରାକ୍ଟ କରୁଥିଲୁ, କିନ୍ତୁ ଅନଲାଇନ୍ ହେବା ଦ୍ୱାରା ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଟିଚର୍ସମାନଙ୍କ ଭଏସ୍ ଠିକ୍ରେ ଶୁଭିଲାନି, କିନ୍ତୁ ଟିଚର୍ସମାନେ ବି ହେଲ୍ପ କଲେ, ତାଙ୍କୁ ଅଲଗା ଟାଇମ୍ରେ କଲ୍ କରିକି କରିହେଲା, ଚ୍ୟାଲେଞ୍ଜିଂ ଥିଲା କିନ୍ତୁ ଟିଚର୍ସମାନଙ୍କ ହେଲ୍ପରେ କନକ୍ୟୁର କରିହେଲା ସେ ଚ୍ୟାଲେଞ୍ଜ, ଏସ୍ପେସିଆଲି ଟେନ୍ଥ ଟିଚର୍ମାନଙ୍କ ଇଏ ଦ୍ୱାଦଶ ଭଳି ଟେନ୍ଥ ମଧ୍ୟ ସେୟା ହେଇଛି, ଆମର ଦ୍ୱାଦଶରେ ଯେମିତି 99.6 ହାଏଷ୍ଟ ଥିଲା, ଏବେ ମଧ୍ୟ ସେ ସଂକଳ୍ପିତା ଭୂଇଁ ଏପର୍ଯ୍ୟନ୍ତ ଯଦି ଜଣାପଡ଼ିଛି ସେ ବି 99.6 ରଖିଛି, ଆଉ ଦୁଇ ଜଣ ପିଲା 99.4 ରଖିଛନ୍ତି, ଏବେ ବାହାରୁଛି, ଗ୍ରାଜୁଆଲି ରେଜଲ୍ଟ ବାହାରୁଛି, ଭଲ ହେବ, ଦ୍ୱାଦଶ ଠାରୁ ମଧ୍ୟ ଭଲ ହେବ। ଇଷ୍ଟର୍ଣ୍ଣ ଜୋନ୍ରେ ତ LRDFର ପରଫର୍ମାନ୍ସ ନିଶ୍ଚିତ ବହୁତ ଭଲ, ଆଉ ସେ ଯେଉଁ 99.46 ଯେଉଁ ରଖିଛି ଆମର ପିୟୁଷ ଷଡ଼ଙ୍ଗୀ କ୍ଲାସ୍ 12ର, ସେ ତ ରିଜିଅନ୍ ଟପର୍ ହେବ ବୋଲି ମୁଁ ଭାବୁଛି, ଷ୍ଟେଟ୍ ଟପର୍ ତ ନିଶ୍ଚିତ, ଆଉ ଦେଖି କ୍ଲାସ୍ 10ର କ'ଣ ହେଉଛି, ଏବେ ତ ଜଣେ ବାହାରୁଛି ଜଷ୍ଟ, ଆମେ ଗୋଟେ ସେମାନଙ୍କର ଡିଜି ଲକର୍ରେ କାଢ଼ୁଛୁ, ବହୁତ ହାଇଲି ସାଟିସ୍ଫାକ୍ଟ। ଜିମ୍ଟା ପୁରା ଅପଡେଟ୍ କରୁଛି।